ବିରାଟ ମତଲବ ନଥିଲେ ତ ତୁମେ ଟିକେ ଆସିବା କଥା ନୁହଁ କହ ମତଲବ ଭୁଲ ତ ହେଇଯାଇଛି ଯଦି ଗୋଟେ ଜୋତାରେ ମାରେ ପଛେ କ୍ଷମା କରିଦେ ସାଙ୍ଗ ମୋ ଝିଅକୁ ମୋତେ ଦେଖିବି ସାଙ୍ଗ ଝିଅ ତୋର ବା ପୁଅ ହେଇଥିଲା ଝିଅ ପୁଅ ହେଇଥିଲା ମୋ ଅଜଣାଥରେ ଡାକ୍ତରଖାନାରେ ମୋ ଝିଅ ବଦଳ ହେଇଯାଇଥିଲା ମୋତେ ଥରୁଟେ ମୋ ଝିଅ ସାଙ୍ଗେ ଦେଖା କରିବାକୁ ଦେଇଗଲା ମୁଁ ଜାଣିଛି ମୋ ଝିଅ ତାମରି ଘରେ ଆମର ଦିଟା ପୁଅ ଅଛନ୍ତି ତୁ ବେଇମାନ ଆମକୁ ଯୋଉ ଚୋଟ ମାରିଥିଲୁ ଆମେ ବୋଲି ସେ ଜିନିଷକୁ ତମେ ତୁ ଏଠୁ ଯିବୁ ନା ମୋତେ ଚିହ୍ନି ପାରୁଛୁ ତୋ ବାପା 20 ବର୍ଷ ହେଲା ମନା କରୁଥିଲା ଝିଅ ବି